ଲାଗି ଚାଲିଛି କଣା ପଥର ଲୁଟ। 163 ଧାରା ଲାଗୁ ସତ୍ତ୍ୱେ ଡିନାମାଇଟ୍ ଖଞ୍ଜି ବେଧଡ଼କ ପଥର ବ୍ଲାଷ୍ଟିଂ। ଖାଦାନ ରାସ୍ତା କଡ଼ରେ ପଡ଼ି ରହିଛି ଶହ ଶହ ଟ୍ରିପ୍ ପଥର। ବିଜେଡି ନେତାଙ୍କ ଛତ୍ରଛାୟା ତଳେ ଖଣି ଲୁଟ ଅଭିଯୋଗ। ପଥର ଖାଦାନରେ ଖଣି ଅଧିକାରୀଙ୍କ ଅଚାନକ ରେଡ୍। ବେଆଇନ ଲୁଟ୍ରେ କେବେ ଲାଗିବ ରୋକ। ଖଣି ମାଫିଆଙ୍କ ନା କାହାକୁ ଡର ନା ଭୟ। ଦିନ ହେଉ କି ରାତି, ବାଲେଶ୍ୱର ଜିଲ୍ଲା ସୋର ବାଗୁଡ଼ି ପାହାଡ଼ରେ କୁଲ୍ଲମ କୁଲ୍ଲା ଚାଲିଛି ପଥର ଲୁଟ। 163 ଧାରା ଲାଗୁ ପରେ ବି ମାନୁ ନାହାନ୍ତି ମାଫିଆ। ବେଧଡ଼କ ଚାଲିଛି କ୍ରସର ବ୍ଲାଷ୍ଟିଂ କରି ବିଭିନ୍ନ ଖାଦାନ ରାସ୍ତା କଡ଼ରେ ପଡ଼ି ରହିଛି ଶହ ଶହ ଟ୍ରିପ୍ ପଥର। ସେପଟେ ଖବର ପାଇ ପଥର ଖାଦାନରେ ରେଡ୍ କରିଥିଲେ ଖଣି ଅଧିକାରିଣୀ। ବେଆଇନ ଲୁଟ୍କୁ ସେ ସ୍ୱୀକାର କରିବା ସହ ଏନେଇ କମିଟି ହୋଇଛି, ଆକ୍ସନ ନିଆଯିବ ବୋଲି କହିଛନ୍ତି। ଏମାନେ ଦେଖୁଛନ୍ତି ଲୁଟ୍ ହେଉଛି, କିନ୍ତୁ ଲୁଟ୍ ହେଉଛି ବୋଲି ତ ପଚାରିଲେ କହିବା କ'ଣ ନା ଲୁଟ୍ ହେଉନି କାହିଁକି ନା, ଏମାନେ ମୋଟାଙ୍କରେ ବଟି ନେଉଛନ୍ତି। ଯେତେବେଳେ ଅତ୍ୟଧିକ କମ୍ପ୍ଲେନ୍ ହେଉଛି ବା ପବ୍ଲିକ୍ କମ୍ପ୍ଲେନ୍ ଯେଉଁଟା କୁହାଯାଏ ହେଉ ଯେତେବେଳେ, ସେତେବେଳେ ତାକୁ ଖାଲି ଶାନ୍ତ କରିବା ପାଇଁ କିମ୍ବା ଯଦି ପଇସା ପାଇବାରେ ବିଳମ୍ବ ହେଉଥାଏ ତାହେଲେ ତାକୁ ପଇସାଟାକୁ ଶୀଘ୍ର ରିକଭରି କରି ନେବା ପାଇଁ ଏମାନେ ଆସିକି ଖାଲି ବୁଲି ଯାଆନ୍ତି। ମାନେ ଭୟ ଦେଖାନ୍ତି, ଆମେ ଆସୁଛୁ ଲୋକଙ୍କୁ ଆସୁଛନ୍ତି ତ ଆମେ ଠିକ୍ କରୁଛୁ। ବାଗୁଡ଼ି ପାହାଡ଼ ବର୍ତ୍ତମାନ କାହାକୁ ସରକାରୀ ଭାବରେ ନଥିପତ୍ର ଦିଆଯାଇନି, କିନ୍ତୁ ଦିନ ରାତି ଆମେ ଦେଖୁଛୁ ଯେ ବେଧଡ଼କ ଭାବରେ ପଥର ଉତ୍ତୋଳନ କରାଯାଉଛି ଏବଂ ବିଭିନ୍ନ ସମୟରେ ସରକାରୀ ଅଧିକାରୀମାନେ ଆସୁଛନ୍ତି, ଦେଖିକି ଯାଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି, ଯାହାଦ୍ୱାରା କି ଯେଉଁମାନେ ପଥର ମାଫିଆମାନେ ରହୁଛନ୍ତି ଦିନରାତି ଯେଉଁମାନେ ଖୋଳି ଚାଲିଛନ୍ତି, ମାନେ ଶହ ଶହ ଟ୍ରିପ୍ ମାଲ୍ ବୋହୁଛନ୍ତି କିମ୍ବା ଖୋଳୁଛନ୍ତି, ଯାହାଦ୍ୱାରା କି ସାଧାରଣ ଲୋକ ସେ ଏରିଆରେ ମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। 24 ବର୍ଷର ବିଜେଡି ସରକାର ବେଳେ ବିଜେଡି ନେତାଙ୍କ ଛତ୍ରଛାୟା ତଳେ ପଥର ଲୁଟ୍ କରୁଥିଲେ ମାଫିଆ। ଏବେ ବି ସେଇ ଢାଞ୍ଚାରେ ଚାଲିଛି ଖଣି ଲୁଟ୍। ବିଜେଡି ନେତାଙ୍କ ଛତ୍ରଛାୟାରେ ପଥର ଖନନ ଚାଲିଥିବାର ଅଭିଯୋଗ ହୋଇଛି, କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ବାସୁଦେବପୁର ବ୍ଲକ ପୌରାଧ୍ୟକ୍ଷଙ୍କ ସ୍ୱାମୀ ତଥା ବିଜେଡି ନେତା ବାବୁନି ବେହେରା, ସୋର ବ୍ଲକ ବିଜେଡି ଉପାଧ୍ୟକ୍ଷ ଭ୍ରମରବର ନାୟକ, ବିଜେଡି ଜିଲ୍ଲା ପରିଷଦ ଜୟରାମ ଦାସଙ୍କ ସହ ଅନେକ ବିଜେଡି ନେତା ଏହି ଲୁଟ୍ରେ ସାମିଲ ଥିବାର ଅଭିଯୋଗ। ଆଜ୍ଞା, ଖାଦାନ ହେଉଛି ପ୍ରବଳ ଚାଲିଛି ଆଜ୍ଞା, ୱାଗନ ମରା ହେଉଛି ଡେଲି, ହଜାର ହଜାର ଟ୍ରିପ୍ ମାଲ୍ ବାହାରୁଛି, ହଜାର ହଜାର ଗାଡ଼ି ବି ଡେଲି ବୋହୁଛନ୍ତି। ଏ ରାସ୍ତା କଥା କେହି କାହାରି ମନେ ପଡ଼ୁନି, ଏ ରାସ୍ତା ପାଇଁ କେହି ଧ୍ୟାନ ଦେଉନାହାନ୍ତି। ଆମେ ଆଜ୍ଞା ଧୂଳିର ଯେଉଁ ପରିସ୍ଥିତିରେ ଯିବା ଆସିବା କରୁଛୁ, ସ୍କୁଲ ଛୁଆକୁ ନେଇପାରୁନୁ, ସ୍କୁଲ ଛୁଆ ଯାଇକି ନିଜେ ଥରେ ଗାଧେଇକି ଯେତେବେଳେ ସୁର ଯିମୁ ଆସିକି ଆଉ ଥରେ ଗାଧେଇମୁ, ଆଉ ଧୂଳି ସବୁ ପାଟରେ ଗଳି ଯାଉଛି, ସବୁ ମାନେ ପେଟ ଭିତରୁ ସବୁ ଯାଉଛି, ଧୂଳି ଆଉ ବାଲି ସବୁ ପେଟ ଭିତରୁ ଯାଉଛି। ଆମେ ଆଉ ବୋଧେ ବୋଧେ 2-3 ମାସ ପରେ ଆମେ ଆଉ ବଞ୍ଚିପାରିବୁନି। ବିଜେଡି ସରକାରଙ୍କ ସମୟରେ ଖଣି ଲୁଟ୍ କରିଥିବା ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବିଜେପି ସରକାର। ତେବେ ବାଗୁଡ଼ିରେ ଚୋରା ପଥର ଲୁଟ୍ରେ କେବେ ରୋକ ଲାଗିବ ତାକୁ ହିଁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।